ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା, ଆଜି ଗୋଟେ ତ ଦୁଃଖଦ ଖବର ଆମ ଓଡ଼ିଶା ପାଇଁ। ଆମର ଚଳଚ୍ଚିତ୍ର ଅଭିନେତା ଉତ୍ତମ ମହାନ୍ତି ଆରପାରିକୁ ଚାଲି ଯାଇଛନ୍ତି ଏବଂ ଆଜି ଏଇଟା ଗୋଟେ ଆମ ଓଡ଼ିଶା ପାଇଁ ବହୁତ ଗୋଟେ ବଡ଼ ଶୂନ୍ୟସ୍ଥାନ। ତାକୁ ହୁଏତ ଭବିଷ୍ୟତରେ ଆଉ କେହି ପୂରଣ କରିପାରିବେ ନାହିଁ। ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ଅଭିନେତା ମିଳିବା ବହୁତ କଷ୍ଟକର। ଉତ୍ତମ ମହାନ୍ତି ପ୍ରଥମ 1977 ମସିହାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ଅଭିମାନ। ଅଭିମାନ ଚଳଚ୍ଚିତ୍ରରେ ପ୍ରଥମ ଅଭିନୟ କରିଥିଲେ ଏବଂ ତାଙ୍କର ତ ଅନେକ ଅଛି ହିଟ୍ ଫିଲ୍ମ। ତା ଭିତରେ ହେଉଛି ଆମର ସହରୀ ବାଘ, ପରଦେଶୀ ଚଢ଼େଇ, ଏଗୁଡ଼ାକ। ଆହୁରି ମଧ୍ୟ ଅଛି, 1984 ମସିହାରେ ଆମର ଦଣ୍ଡା ବାଳୁଙ୍ଗା ଫିଲ୍ମରେ ସେ ଅଭିନୟ କରି ଶ୍ରେଷ୍ଠ ଅଭିନେତା ପୁରସ୍କାର ମଧ୍ୟ ପାଇଥିଲେ। ଦଣ୍ଡା ବାଳୁଙ୍ଗା ଫିଲ୍ମରେ ସେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ ଏବଂ 1999 ମସିହାରେ ଗୋଟେ ଚଳଚ୍ଚିତ୍ର ଜଗତର ଗୋଟେ ନାମୀ ଦାମୀ ପୁରସ୍କାର, ଯାହାର ନାମ ହେଉଛି ଆମର ହେଉଛି ଜୟଦେବ ପୁରସ୍କାର ଯାହାକୁ କୁହାଯାଏ, ସେ ଜୟଦେବ ପୁରସ୍କାର ମଧ୍ୟ ସିଏ ପାଇଥିଲେ 1999 ମସିହାରେ। କିନ୍ତୁ ଦୀର୍ଘ ଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଏବଂ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବାରୁ ଗତକାଲି ରାତି ପ୍ରାୟତଃ 8:30, 9ଟା ବେଳକୁ ପ୍ରାୟତଃ ତାଙ୍କର ସିଏ ଦେହାନ୍ତ ହେଇଯାଇଛି। ସିଏ ଆମର ଭୁବନେଶ୍ୱରରୁ ଏୟାର ଲିଫ୍ଟ କରାହେଇକି ତାଙ୍କୁ ନିଆଯାଇଥିଲା। ଆମର ଦିଲ୍ଲୀର ଗୁରୁଗ୍ରାମରେ ଗୋଟେ ଅଛି ମେଦାନ୍ତ ହସ୍ପିଟାଲ, ସେ ମେଦାନ୍ତ ହସ୍ପିଟାଲରେ ସିଏ ଆଡ଼ମିଟ୍ ଥିଲେ। ସେ ମେଦାନ୍ତ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ ଏବଂ ତାଙ୍କର ମୃତ ଶରୀରକୁ ଆଜି ଅଣା ହେଉଛି। ତାଙ୍କର ଭୁବନେଶ୍ୱର ବାସଭବନ ଜଗନ୍ନାଥ ବିହାରରେ ତାଙ୍କୁ ଯେ ଶେଷ ଦର୍ଶନ ଯିଏ କରିବେ, ତାଙ୍କର ଦର୍ଶନ ସେଇଠି କରିପାରିବେ ଏବଂ ତାପରେ ତାଙ୍କୁ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହେବ ଏବଂ ତାଙ୍କୁ ସବୁ ସମ୍ମାନ ମଧ୍ୟ ଦିଆଯିବ। ବହୁତ ବଡ଼ ବଡ଼ ଲୋକ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଆମର ଓଡ଼ିଶାର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଆମ ଓଡ଼ିଶାର ସେ ଜଣେ ଥିଲେ ବରପୁତ୍ର କହିଲେ ଏତିକି ଅତ୍ୟୁକ୍ତି ହେବ ନାହିଁ। ଶୁଣନ୍ତୁ, ସିଏ ଜଣେ ଲୋକ କହିବେ ଲିଭର ସିରୋସିସ୍ ହେଉଛି ଅତ୍ୟଧିକ ମଦ୍ୟପାନ। ମଦ୍ୟପାନ ବହୁତ ଲୋକ କରୁଛନ୍ତି, କିନ୍ତୁ ଯେହେତୁ ଜଣେ ସେଲିବ୍ରିଟି, ତାଙ୍କ ନାଁଟା ଆଗତୁରା ପଳାଇ ଆସୁଛି। କିନ୍ତୁ ମଦ୍ୟପାନ କିଏ କରୁନି? ମଦ୍ୟପାନ ବହୁତ ବଡ଼ ବଡ଼ ଲୋକ କରୁଛନ୍ତି। ମାନେ ମୁଁ ଜାଣିବାରେ ବହୁତ ଶିକ୍ଷିତ ଲୋକ, ମାନେ ଶିକ୍ଷା ଯୋଗାଉଥିବା ଲୋକ, ଚାକିରି କରିଥିବା ଲୋକ ବା ଆମର ମେଡ଼ିକାଲରେ ବି, ଏବେ ମେଡ଼ିକାଲ ଫିଲ୍ଡରେ ଚାକିରି କରିଥିବା ଲୋକ ବି ବହୁତ ମଦ୍ୟପାନ କରୁଥିବାର ବି ମୁଁ ଜାଣିଛି। କିନ୍ତୁ ମେନ୍ କଥା ହେଉଛି ସବୁ ଜିନିଷର ଲିମିଟ୍ ଥାଏ। ଲିମିଟ୍ରୁ ଟିକେ ଅଧିକା ହେଇଗଲେ ଅସୁବିଧା। ତା ସମସ୍ତଙ୍କ ଆମ ଶରୀର ସମାନ ନୁହେଁ। କାହାର କେତେବେଳେ ଇଏ ହେବ, କିଛି ଆମେ ତ କହିପାରିବାନି। କିନ୍ତୁ ତଥାପି ଉତ୍ତମ ମହାନ୍ତି ଜଣେ ମହାନ ଲୋକ ଥିଲେ। ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବା ମାନେ ଆମ ଓଡ଼ିଶାରେ କେହି କରିପାରିବେ ନାହିଁ। ତେଣୁକରି ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଦୁଃଖର ଦିନ। ଆଜି ପାଇଁ ତ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିଲେ "ଉତ୍ତମ ମହାନ୍ତି ଅମର ରହେ" ଲେଖିବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।